ଗାଁ ଗହଳିର ବଣବୁଦା ମାନଙ୍କରେ ହେଉଥିବା ଏଇ କୋଳିଟିକୁ ଆମେମାନେ କଣ୍ଟି କୋଳି ବୋଲି କହୁ। ୟାକୁ ଖୋଜିକି ପାଇବା ଏବଂ ସାଉଁଟିକି ଆଣି ଖାଇବା ଆମମାନଙ୍କ ପାଇଁ ଏକ ବିରାଟ ବଡ଼ ଆଚିଭମେଣ୍ଟ ଥିଲା ଛୋଟବେଳେ। ସ୍ୱାଦରେ ସାମାନ୍ୟ ମିଠା ଖଟା, ପାଚିଗଲେ କଳାଳିଆ ଦେଖାଯାଏ ଏବଂ କଞ୍ଚା ବେଳେ ସବୁଜ କଲରର ଥାଏ। ଏ କୋଳି ଗଛରେ କୋଳି ଯେତିକି, ପତ୍ର ସେତିକି ଏବଂ ତା ସହିତ କଣ୍ଟା ମଧ୍ୟ ସେତିକି। କୋଳି ତୋଳିଥିବୁ କମ୍ ଏବଂ କଣ୍ଟାର ଆଘାତ ପାଇଥିବୁ ବେଶୀ। ବକଟେ ବକଟେ ଟିକେ ଟିକେ କୋଳି ଘଣ୍ଟା ଘଣ୍ଟା ଧରି କମେ ହେଲେ ମଧ୍ୟ ଏତିକି ଖଣ୍ଡ ହେଇଥିବ ପକେଟ ଭିତରେ। ବେଶୀ ସମୟ ବଣ ବୁଦା ମାନଙ୍କରେ ବୁଲି ଆମେ ଏହାକୁ ଖୋଜୁ ବୋଲି ଗାଁରେ ଗୋଟେ ମାନ୍ୟତା ଅଛି ବା କଥା ଅଛି ଯେ କଣ୍ଟି ବୁଦା ମୂଳରେ ବା କଣ୍ଟି ବଣରେ କାଳେ ଭୂତ ବା ସଇତାନ ରୁହନ୍ତି। ଗାଁ ଗହଳି ମାନଙ୍କର ଏମିତି ଏକ ଚଳଣି ବା କଥା ମଧ୍ୟ ରହିଛି ଯେ 5-7 ବର୍ଷର ପିଲାଟିଏ ଯେତେବେଳେ ହୁଏ, ସେତେବେଳେ ସେ ମାତ୍ରାଧିକ ଖାଦ୍ୟ ଖାଏ। ସେତିକିବେଳେ କୁହନ୍ତି ତାକୁ କାଳ ଗ୍ରାସିଛି ଏବଂ ଏ କାଳ ଗ୍ରାସିବାଟି ଛଡ଼େଇବା ଲାଗି ସେ ପିଲାକୁ ମାଛ ଭାତ ପ୍ରଚୁର ପରିମାଣରେ ଖାଇବାକୁ ଦିଆଯାଏ ଏକାଥର ଗଣାଯାଇକି, ଏବଂ ଖାଇସାରିବା ପରେ ଯାହା ବଳେ, ସେ ଭାତ ଏବଂ ସେ ମାଛ କଣ୍ଟା ଆଦିକୁ ନେଇକି ବା ସେ ଅଇଁଠାକୁ ନେଇକି ଏ କଣ୍ଟି ମୋଟା ବା କଣ୍ଟି ବୁଦାରେ ଫିଙ୍ଗାଯାଏ। ଏଇଟା ଗାଁ ଗହଳିର ଏକ ପ୍ରଥା ମଧ୍ୟ ରହିଛି। ସମୟାନୁକ୍ରମେ ଗାଁ ଗୁଡ଼ିକ ବି ସହର ଆଡ଼କୁ ରୂପାନ୍ତରିତ ହେଇ ଚାଲିଛି, ତେଣୁ କମି ଚାଲିଛି ବଣ ଏବଂ ବୁଦା। ଫଳରେ ଏଇ କଣ୍ଟି କୋଳିଟି ମଧ୍ୟ ନିଜର ମାନ୍ୟତା ହରେଇ ଚାଲିଛି ଦିନକୁ ଦିନ। କିନ୍ତୁ ଆମ ମନରେ ଏବେ ବି ବସା ବାନ୍ଧିଛି ଏଇ କଣ୍ଟି କୋଳିର ସ୍ମୃତି।